ବର୍ତ୍ତମାନ ଆମ କଲେଜରେ 1 ତାରିଖ ଠାରୁ ନବୀନ ଓଡ଼ିଶା ମୋ ଓଡ଼ିଶା ଯୁବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆର ଉଦ୍ଘାଟନୀ ଉତ୍ସବ ଅତି ସୁନ୍ଦର ଭାବେ ସମାହିତ ହୋଇଛି। ଆର ତିନୋଟି ପର୍ଯ୍ୟାୟ ଅଛି: ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାମାଜିକ କାର୍ଯ୍ୟକ୍ରମ, ଖେଳକୁଦ। ଯୁବମାନସ ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ପିଲାଙ୍କ ଭିତରେ ନବୀନ ଉତ୍ସାହ, ଉନ୍ମାଦନା ସୃଷ୍ଟି କରିଛି। ବର୍ତ୍ତମାନ ଆମ କଲେଜରେ ନୂଆ ଓଡ଼ିଶା ପ୍ରୋଗ୍ରାମରେ ବହୁତ ଗୁଡ଼ାଏ କମ୍ପିଟିସନ୍ ଗୁଡ଼ାକ ହେଉଛି, ଯେଉଁଥିରେ ଇନଡୋର୍ ଆଣ୍ଡ ଆଉଟଡୋର୍ ଉଭୟ ଏଥିରେ ପ୍ରୋଗ୍ରାମ ଗୁଡ଼ାକ ହେଉଛି। ଯେଉଁଥିରେ ଲାଇକ୍ ଇନଡୋର୍ ଆମେ କହିପାରିବା ବର୍ତ୍ତମାନ ଚେସ୍, କ୍ୟାରମ୍ ବୋର୍ଡ଼ ଆଣ୍ଡ ଇତ୍ୟାଦି, ଆଣ୍ଡ ଆଉଟଡୋର୍ରେ ଯେମିତି କ୍ରିକେଟ୍, କବାଡ଼ି ଆଣ୍ଡ ତା ସହିତ ବହୁତ ସାରା ସୋସିଆଲ୍ ଆକ୍ଟିଭିଟିଜ୍। ଯେମିତିକି ଆମେ ଗତ 2 ଦିନ ପୂର୍ବରୁ ମଧ୍ୟ ଆମେ ରାଲିରେ ଯାଇଥିଲୁ, ଯେଉଁଥିରେ ଆମେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରାଇବା ପାଇଁ। ଏହି ଖଣ୍ଡେରା ଗ୍ରାମରେ ଆମେ ଆଜି 100ରୁ 200 ଛାତ୍ରଛାତ୍ରୀ ଆସିଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ। ସଚେତନର ବାର୍ତ୍ତା ପ୍ରଦାନ କରି ବାଲ୍ୟ ବିବାହକୁ ଆମେ ଦୂର କରିଛୁ ଏବଂ ଆମର ଯେଉଁ ନାରୀର ଶିକ୍ଷାକୁ ଆମେ ଆଗକୁ ପଠାଇବାକୁ ପ୍ରୟାସ କରୁଛୁ। ଆଜି ଆମ ମହାବିଦ୍ୟାଳୟରେ ଏକ ଭୋଟର ପଞ୍ଜୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଯୋଗଦାନ କରିଥିଲେ। ଦୂରଦୃଷ୍ଟି ସମ୍ପନ୍ନ ରାଜ୍ୟ ସରକାର ଆମର ଏଇ ପିଲାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯାହା ପାଇଁ ସେ ବହୁତ ପାଣ୍ଠି ବି ଦେଇଛନ୍ତି, ସେ ତାଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ଆଉ ସେହି ଅଭିନବ ପ୍ରୟାସ ଫଳରେ ଆମ କଲେଜରେ କ୍ରୀଡ଼ା, ସଂସ୍କୃତି ଆଉ ସମାଜ କାର୍ଯ୍ୟକର୍ତ୍ତା ଭଳିଆ ବହୁତ ଗୁଡ଼ିକ ଆମର ଆକ୍ଟିଭିଟିସ୍ ଆମେ କରୁଛୁ। ଏଥିରେ ପିଲାମାନେ ବହୁତ ପରିମାଣରେ ଅଂଶଗ୍ରହଣ କରୁଛନ୍ତି, ବହୁତ ଇଚ୍ଛୁକ ବି ହେଉଛନ୍ତି। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗ୍ରାମବୃନ୍ଦମାନଙ୍କୁ କିଛିଟା ଶିକ୍ଷିତ କରାଇ ପାରିଥିବାରୁ ମୁଁ ଆମ ମହାବିଦ୍ୟାଳୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହୃଦୟ ଧନ୍ୟବାଦ ଜଣାଉଛି। ସେଥିପାଇଁ ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି। ଏଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।